ହନିଂଷ୍ଟ ଷ୍ଟୁଡେଣ୍ଟସ୍ ଆଜି ଆମେ ଷଷ୍ଠ ଶ୍ରେଣୀର ଆମ ଓଡ଼ିଆ ବ୍ୟାକରଣ ବହିର ପାଠ ନମ୍ବର ଛଅ କାରକ ବିଷୟରେ ଆଲୋଚନା କରିବା ହେଲା କାରକ କ'ଣ କାରକ କେତେ ପ୍ରକାର ତା ବିଷୟରେ ଆମେ ଏଠାରେ ଜାଣିବା ତ କାରକର ସଂଜ୍ଞା ସ୍ୱରୂପ ପ୍ରକାର ଭେଦ ଆମ ଓଡ଼ିଆ ଭାଷାରେ ଭାବ ବିନିମୟ କରିଥାଉ ଆମ ଭାଷା ଏକ ସ୍ୱତନ୍ତ୍ର ପଦ୍ଧତିର ଭାଷା ଭାବ ବିନିମୟ স্বতন্ত্র নিয়ম ও শৃঙ্খলা অবয়াপ আমি যে স্বাধীন সার্থক ও সম্পূর্ণ শৃঙ্খলাটি অবলম্বন করু তাহা বাক্য তো ভাববিনিময় যে স্বাধীন সার্থক সম্পূর্ণ শৃঙ্খলাটি অবলম্বন করে তা হচ্ছে বাক্য সার্থক বাক্যের কর্তা কর্ম ক্রিয়া ক্রমান্বয়ে থাকে গোটে সার্থক বাক্যের নিশ্চিত ভাবে গোটি কর্তা কর্ম ও ক্রিয়া রই বাক্যের কর্তা কর্ম সহ নানা কারণ ও উদ্দেশ্য কার্য সম্পাদন করে থাকে যথা সন্ধ্যায় শিক্ষক ছাত্রক স্বহস্তরে পড়াঘুর বহি দান কলে এটার নিম্নলিখিত প্রশ্ন ও উত্তর অনুসারে আমি এই বাক্যটি যেমি বুঝবা তহি এর্তা কর্মদি পদ আদি জাঁ হব যথা দেখ এখানে কি দান কলে কে দান কলে ক শিক্ষক সে হচ্ছেন কর্তা କ'ଣ ଦାନ କଲେ ତାହା ହେଉଛି କର୍ମ ବହି କାହା ଦ୍ଵାରା ଦାନ କଲେ ସ୍ୱହସ୍ତରେ ତାହା ହେଉଛି କରଣ କାହାକୁ ଦାନ କଲେ ଛାତ୍ରକୁ ତାହା ହେଉଛି ସମ୍ପ୍ରଦାନ କେଉଁଠି ଦାନ କଲେ ତାହା ହେଉଛି ଅପାଦାନ କେତେବେଳେ ଦାନ କଲେ ତାହା ହେଉଛି ଅଧିକରଣ କର୍ତ୍ତା କର୍ମ କରଣ ସମ୍ପ୍ରଦାନ ଅପାଦାନ ଓ ଅଧିକରଣ ଏଥିକୁ ଏଥିରୁ ଜଣାଗଲା ଆମେ ବାକ୍ୟଟିଏ କହିଲା ବେଳେ କର୍ତ୍ତା କର୍ମ କରଣ ସମ୍ପ୍ରଦାନ ଉପାଦାନ ଓ ଅଧିକରଣ ଆଦି ସାପେକ୍ଷ ସମ୍ବନ୍ଧ ଶୃଙ୍ଖଳାକୁ ମାନିଥାଉ ହେଲା ତ ଏହି ସମ୍ବନ୍ଧକୁ ମାନି ଶବ୍ଦ ସଜାଇ ବାକ୍ୟ ଗଠନ କରୁ ତ ଏଗୁଡ଼ିକ ବାକ୍ୟରେ ରହିବା ହେଇ ତାହା ଗୁଡ଼ିକ ସମ୍ପୂର୍ଣ୍ଣ ବାକ୍ୟ ରୂପେ ପ୍ରକାଶିତ ହୋଇପାରିବ তো বাক্যরে শব্দ শব্দ শব্দে বা পদপদ মধ্যে সম্বন্ধ ভিন্ন ভিন্ন অর্থের সৃষ্টি করা ক্রিয়া পদ এটি দান কলে মধ্যস্থ করে অন্য প্রকার কহিলে। বাক্যরে ক্রিয়া পদ সহিত ভিন্ন ভিন্ন অর্থরে অন্য পদ মান সম্বন্ধ রয়ে তো বাক্যের ক্রিয়া পদ সহিত কর্তা কর্ম করণ রূপে অন্য পদগুড়ি সম্বন্ধিত তো আমি সাধারণত কারক বলে বুঝবা তো বাক্যরে ক্রিয়া পদ সহিত ଅନ୍ୟପଦ ମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କାରକ କହିଥାଉ ହେଲା ତ କାରକ କହିଲେ ଆମେ ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ହେଲା ତ କର୍ତ୍ତା ଯାହା କହିଥାଏ ତାହାକୁ ଆମେ କ୍ରିୟା ବୋଲିଥାଉ ହେଲା ତ କର୍ତ୍ତା କ୍ରିୟାପଦ ସହିତ ବାକ୍ୟରେ ଅନ୍ୟପଦ ମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାହାକୁ ହିଁ ଆମେ କାରକ କହିଥାଉ ହେଲା